ସେଦିନ ଥିଲା 1941 ମସିହା ଜୁଲାଇ ମାସ 16 ତାରିଖ। ସିନ୍ଦୁର ଫାଟିବା ବେଳକୁ କଣିହା ବ୍ଲକ ଅନ୍ତର୍ଗତ ନାଲମ ଗାଁର ମୁଖିଆ ମହେଶ୍ୱର ପ୍ରଧାନ ଓ ଚନ୍ଦ୍ରିକା ଦେବୀଙ୍କ କୋଳମଣ୍ଡନ କରିଥିଲେ ଆପଣ ଏକ ଉଜ୍ଜଳ ତାରକା ଭାବେ। ମାତା ଓ ପିତାଙ୍କର ଆପଣ ଥିଲେ ଷଷ୍ଠ ସନ୍ତାନ। ବଡ଼ ଭାଇ ଜୟ ନାରାୟଣ ପ୍ରଧାନ ଓ ଚାରି ଭଉଣୀ ଯଥା ନିଶାମଣି, ସତ୍ୟଭାମା, ସୁଲୋଚନା, ଦମୟନ୍ତୀ ଓ ସର୍ବଶେଷରେ ଆପଣ ଦେବେନ୍ଦ୍ର ପ୍ରଧାନ, ଘରର ସାନ ପୁଅ, ଗେହ୍ଲା ପୁଅ। ପିଲାଦିନୁ ଆପଣ ସମସ୍ତଙ୍କର ପ୍ରିୟ ଭାଜନ ଥିଲେ। ଆଜି ଆପଣଙ୍କ ଅବର୍ତ୍ତ ମନରେ ଝୁରୁଛନ୍ତି ଆପଣଙ୍କ ଧର୍ମପତ୍ନୀ ବସନ୍ତ ମଞ୍ଜରୀ ଦେବୀ, ବଡ଼ ପୁଅ ସୌମେନ୍ଦ୍ର ପ୍ରଧାନ, ସାନ ପୁଅ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଆପଣଙ୍କ ପ୍ରିୟ ନାତି ନାତୁଣୀ, ପରିବାର, ବନ୍ଧୁ ପରିଜନ, ଗାଁ ମାଟି ସମେତ ସାରା ଓଡ଼ିଶା, ସାରା ଭାରତ ଆପଣଙ୍କ ସ୍ନେହ, ଭଲ ପାଇବା, ଅନୁଶାସନରେ ନିଜ ପରିବାର, ଗାଁ ତଥା ସାରା ରାଜ୍ୟକୁ ଆପଣ ଏକ କରି ରଖିଥିଲେ। ଆପଣ 1966 ମସିହାରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରୁ MBBS ଉତ୍ତୀର୍ଣ୍ଣ ହୋଇ ସେହି କଲେଜରେ ଏକ ବର୍ଷ ହାଉସ ସର୍ଜନ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ ଓ ପରେ ପରେ ତାଳଚେରର ଡେରାରେ ଆସିଷ୍ଟାଣ୍ଟ ମେଡିକାଲ ଅଫିସର ଭାବେ ଯୋଗ ମଧ୍ୟ ଦେଇଥିଲେ। ଝଡ଼ ବର୍ଷା ହେଉ ଅବା ରାତି ଅଧ ଆପଣ ପହଞ୍ଚି ଯାଉଥିଲେ ଗରିବ ରୋଗୀଟି ପାଖରେ, ନିଃସ୍ୱାର୍ଥପର ଭାବେ ସେବା କରି ଚାଲୁଥିଲେ। ଜନସେବାକୁ ଆପଣ ନିଜର ଧର୍ମ ବୋଲି ମାନୁଥିଲେ। 1973 ମସିହାରେ ଚାକିରିରୁ ସ୍ୱେଚ୍ଛାକୃତ ଭାବେ ଅବସର ନେଇ ଆପଣ ଆଉ ପାଦେ ଆଗକୁ ବଢ଼ିଥିଲେ ସେବା କାର୍ଯ୍ୟ କରିବା ପାଇଁ। 1980 ମସିହାରେ ବିଜେପିରେ ଯୋଗ ଦେଇଥିଲେ ଆପଣ। ଆପଣ 1980ରୁ 1983 ପର୍ଯ୍ୟନ୍ତ ପ୍ରଥମେ ତାଳଚେର ମଣ୍ଡଳ ସଭାପତି, 1983ରୁ 85 ଯାଏ ଢେଙ୍କାନାଳ ଜିଲ୍ଲା ସଭାପତି ହୋଇଥିଲେ। ଆପଣ 1988ରୁ 90, 90ରୁ 93, 1995ରୁ 97 ପର୍ଯ୍ୟନ୍ତ 3 ଥର ବିଜେପିର ରାଜ୍ୟ ସଭାପତି ହୋଇଥିଲେ। 1998ରେ ଆପଣ ଦେବଗଡ଼ରୁ ସାଂସଦ ଭାବେ ବିଜୟ ଲାଭ କରି ଭୂପୃଷ୍ଠ ପରିବହନ ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ। ଆପଣ ଜଣେ ସୁଦୃଢ଼ ରାଜନୀତିଜ୍ଞ ଥିଲେ। 1991 ମସିହାରେ ପୁନର୍ବାର ଦେବଗଡ଼ରୁ ସାଂସଦ ହେବା ସହ କେନ୍ଦ୍ରରେ ଭୂପୃଷ୍ଠ ପରିବହନ ଏବଂ କୃଷି ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ। ଆପଣ ଓଡ଼ିଶାର ଜାତୀୟ ରାଜପଥର ପରିମାଣକୁ 2 ଗୁଣ କରିଦେଇଥିଲେ। ଆହୁରି ମଧ୍ୟ ଆପଣଙ୍କ ସମୟରେ ପ୍ରଧାନମନ୍ତ୍ରୀଙ୍କ ସ୍ୱର୍ଣ୍ଣିମ ଚତୁର୍ଭୁଜ ଯୋଜନା ଭାରତରେ କାର୍ଯ୍ୟକାରୀ ହୋଇଥିଲା ଆଉ ଓଡ଼ିଶା ଏଥିରେ ବେଶ ଲାଭବାନ ହୋଇଥିଲା। ଯେତେବେଳେ ଓଡ଼ିଶାରେ ବିଜେପି ସଂଖ୍ୟା ଲଘୁ ଥିଲା, ଆପଣ ହିଁ ସାରା ଓଡ଼ିଶାରେ ବିଜେପିର ସଂଗଠନ ବୃଦ୍ଧି ପାଇଁ ବାହାରିଥିଲେ। ଲୋକମାନେ ଭାବୁଥିଲେ ଏ ଲୋକ ପାଗଳ ହୋଇଯାଇନାହାନ୍ତି ତ, ବିଜେପି ଦଳ ଗଢ଼ିବାକୁ ଘରୁ ବାହାରୁଛନ୍ତି। କିନ୍ତୁ ନା, ଆପଣ ସେ କଥାକୁ ଭ୍ରୂକ୍ଷେପ ନ କରି ବିଜେପି କାର୍ଯ୍ୟକର୍ତ୍ତା ନିର୍ମାଣ କରିବା ସହ ବୁଥ, ମଣ୍ଡଳ ଓ ଜିଲ୍ଲା ସ୍ତରରେ ଦଳୀୟ ସାଂଗଠନିକ କାର୍ଯ୍ୟକୁ ସୁଦୃଢ଼ କରିବା ଉପରେ ଜୋର ଦେଉଥିଲେ। ଆପଣଙ୍କ ସାଂଗଠନିକ ଦକ୍ଷତା, ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବାର ଆପ୍ରାଣ ଉଦ୍ୟମ କାରଣରୁ ଆଜି ରାଜ୍ୟରେ ବିଜେପି କ୍ଷମତାକୁ ଆସିଛି, ଏଥିରେ କେହି ଦ୍ୱିମତ ହେବେ ନାହିଁ। ଆପଣଙ୍କୁ ଓଡ଼ିଶା ବିଜେପି ରାଜନୀତିର ଭୀଷ୍ମ ପିତାମହ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆପଣ ଆମର ଶକ୍ତି ଥିଲେ, ଆମର ଅନ୍ଧକାର ସମୟରେ ମାର୍ଗଦର୍ଶକ ସାଜୁଥିଲେ। ଆପଣ ଜଣେ ଅମାୟିକ, ଭଲ ସାଂଗଠନିକ, ଭଦ୍ର ଓ ସର୍ବଦା ହର୍ଷୋତ୍ଫୁଲ୍ଲିତ ବ୍ୟକ୍ତି, ଜଣେ ଭଲ ସ୍ୱାମୀ, ଭଲ ପିତା, ଭଲ ଜେଜେ ଆଉ ନାତି ନାତୁଣୀମାନଙ୍କର ପ୍ରିୟ ଅଜା ଥିଲେ। ଆପଣ ଓଡ଼ିଶାବାସୀଙ୍କ ହୃଦୟରେ ଚିରକାଳ ଯାଏ ମନେ ରହିବେ। ବାସ୍ତବିକ ଆପଣଙ୍କ ତ୍ୟାଗ, ସମର୍ପଣ, ଆଦର୍ଶ ଦଳ ଓ ରାଜ୍ୟ ପାଇଁ ନିଃସ୍ୱାର୍ଥପର ନିଷ୍ଠା ଓ ସେବା ଆମକୁ ଅନୁପ୍ରାଣିତ କରିବ। ଆପଣ ସବୁବେଳେ ଆମ ହୃଦୟରେ ଥିବେ। ହେ ପୁଣ୍ୟାତ୍ମା, ଆପଣଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।